ମଧୁପୁର ଗ୍ରାମରେ ଜଣେ ସନ୍ନ୍ୟାସୀ ଆଶ୍ରମ କରି ରହିଥାନ୍ତି ଓ ଆଶ୍ରମରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ପୂଜା କରନ୍ତି। ଦିନେ ସନ୍ନ୍ୟାସୀ ଆଶ୍ରମ ବାହାରକୁ ଯାଇଥିଲେ। ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ହଠାତ୍ ସେ ଶୁଣିପାରିଲେ କେହି ତୃଷାର୍ତ୍ତ ରୋଗୀ ପାଣି ପାଣି ବୋଲି ଆକୁଳରେ ଚିତ୍କାର କରୁଛି। ସନ୍ନ୍ୟାସୀ ଭାବିଲେ ଲୋକଟିକୁ ନେଇ ଆଶ୍ରମରେ ରଖି ତାର ସେବା କରିବେ। ଲୋକଟିକୁ ଉଠାଇ ଆଶ୍ରମକୁ ନେବା ପାଇଁ ତା ପାଖକୁ ଆସିବା ସମୟରେ ସେ ଲୋକଟିର ମୁଖରୁ ଆଲ୍ଲା ଆଲ୍ଲା ଶବ୍ଦ ଶୁଣିବାକୁ ପାଇଲେ। ସନ୍ନ୍ୟାସୀ ସଙ୍ଗେ ସଙ୍ଗେ ସେଠାରେ ଅଟକି ଗଲେ ଓ ଜାଣିପାରିଲେ ସେ ଲୋକଟି ମୁସଲମାନ। ସନ୍ନ୍ୟାସୀ ମନେ ମନେ ଚିନ୍ତା କରିବାକୁ ଲାଗିଲେ, ଏଇ ମୁସଲମାନ ଲୋକଟିକୁ ଆଶ୍ରମ ଭିତରକୁ ନେଇଗଲେ ତ ମୋର ଧର୍ମ ନଷ୍ଟ ହୋଇଯିବ। ଏହା ଭାବି ସନ୍ନ୍ୟାସୀ ଫେରି ଆସୁଥିଲେ। ଲୋକଟି ପୁଣି ପାଣି ପାଣି ବୋଲି ଚିତ୍କାର କଲା। ସନ୍ନ୍ୟାସୀ ଏଥର ଲୋକଟିର ବିକଳ ଚିତ୍କାର ସହି ପାରିଲେ ନାହିଁ। ଲୋକଟି ଉପରେ ତାଙ୍କର ଦୟା ଆସିଲା। ସେ ଲୋକଟିକୁ ଆଶ୍ରମକୁ ନେଇ ପାଣି ଓ ଉତ୍ତମ ଖାଦ୍ୟ ଦେଇ ତାର ସେବା କଲେ। ଲୋକଟି କଷ୍ଟ ସହି ନ ପାରି ଆଲ୍ଲା ଆଲ୍ଲା ବୋଲି ଚିତ୍କାର କରୁଥିବା ସମୟରେ ସନ୍ନ୍ୟାସୀ ଜଣକ ଜୟ ଜଗନ୍ନାଥ କହି ତାର ସେବା କରିଚାଲିଲେ। ରାତି ପାହିବାରୁ ଲୋକଟି ସୁସ୍ଥ ହେବା ଦେଖି ସନ୍ନ୍ୟାସୀ ଖୁସି ହୋଇଗଲେ। ଲୋକଟି ସୁସ୍ଥ ହେବା ପରେ ସନ୍ନ୍ୟାସୀଙ୍କୁ କହିଲା, ମୁଁ ମୃତ୍ୟୁ ମୁଖରୁ ପଡ଼ି ଆଲ୍ଲା ଆଲ୍ଲା ଚିତ୍କାର କରୁଥିବା ସମୟରେ ଆପଣ ମୋତେ ବଞ୍ଚାଇଲେ। ତେଣୁ ଆପଣଙ୍କ ପାଖରେ ହିଁ ଆଲ୍ଲାଙ୍କର ସତ୍ତା ରହିଛି। ସନ୍ନ୍ୟାସୀ କହିଲେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ମୁଁ ଭାବିଲି ସ୍ୱୟଂ ଭଗବାନ ତୁମ ରୂପରେ ଆସି ମୋତେ ପରୀକ୍ଷା କରୁଛନ୍ତି। ମୋର ଅହଂ ଭାବ ଥିଲା, ବର୍ତ୍ତମାନ ତାହା ଦୂର ହୋଇଗଲା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ରକ୍ତ ମାଂସର ମଣିଷ। ରୋଗରେ ପଡ଼ିଥିବା ହିନ୍ଦୁ ଲୋକଙ୍କୁ ଯେପରି କଷ୍ଟ ହୁଏ, ମୁସଲମାନ ଲୋକଙ୍କୁ ମଧ୍ୟ ସେହିପରି କଷ୍ଟ ହୋଇଥାଏ। ତେଣୁ ବିପଦରେ ପଡ଼ିଥିବା ଲୋକର ସେବା କରିବା ମଣିଷର କର୍ତ୍ତବ୍ୟ। କେବଳ ସେତିକି ନୁହେଁ, ରୋଗରେ ଓ ଅନ୍ୟାନ୍ୟ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିର ସେବା କରିବା ଉଚିତ। ତୁମେ ମୋତେ ଗୋଟିଏ ଶିକ୍ଷା ଦେଲ, ସେଥିପାଇଁ ମୁଁ ତୁମ ପାଖରେ ଚିର କୃତଜ୍ଞ। ଏହାର କିଛିଦିନ ବାଦ ଲୋକଟି ପୂରାପୂରି ସୁସ୍ଥ ହେବା ପରେ ସନ୍ନ୍ୟାସୀଙ୍କ ଠାରୁ ବିଦାୟ ନେଇଗଲେ। ସେହି ଦିନଠାରୁ ସେହି ଆଶ୍ରମରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଅନ୍ୟାନ୍ୟ ଧର୍ମ ଲୋକ ମିଶି ଏକାଠି ରହିଲେ। ମୋ ଗପଟି ତ ସରିଲା। ରହୁଛି। ଧନ୍ୟବାଦ।